ଲ୍ୟାଣ୍ଡଫଲ୍ ବେଳେ ତାଣ୍ଡବ ରଚିଲା ଦାନା ଏବଂ ଦାନାର ବିଭୀଷିକାର ଚିତ୍ର ଏବେ ଯାହା ସାମ୍ନାକୁ ଆସୁଛି, ଆମେ ବିଭିନ୍ନ ସ୍ଥାନରୁ ତାର ଚିତ୍ର ମଧ୍ୟ ଆପଣମାନଙ୍କୁ ଦେଖାଉଛୁ। ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପନ୍ନ ହୋଇସାରିଛି, ଯାହା ପାଣିପାଗ ବିଭାଗର ନିର୍ଦ୍ଦେଶିକା ମଧ୍ୟ ମନୋରମା ମହାନ୍ତି କିଛି ସମୟ ପୂର୍ବରୁ ଯାହା ପ୍ରେସମିଟ୍ ଜରିଆରେ ସୂଚନା ଦେଉଥିଲେ, ବର୍ତ୍ତମାନ ଦୁର୍ବଳ ହୋଇଛି ବାତ୍ୟା ଦାନା, ବର୍ତ୍ତମାନ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। କିନ୍ତୁ ଇଏ ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେଉଁଭଳି ଦେଖନ୍ତୁ, ସାଧାରଣ ଲୋକମାନେ ମଧ୍ୟ ଗଛ କାଟିବାରେ ବ୍ୟସ୍ତ। ଅନେକ ସ୍ଥାନରେ ବାତ୍ୟା ଦାନାର ପ୍ରଭାବରେ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଛି, ବର୍ତ୍ତମାନ ରିଷ୍ଟୋରେସନ୍ କାମ ଚାଲିଛି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗିଛନ୍ତି। ତା ସହିତ ଅନେକ ସ୍ଥାନରେ ସାଧାରଣ ଲୋକମାନେ ମଧ୍ୟ ରାସ୍ତା ସଫା କରିବା କାମରେ ଲାଗି ପଡ଼ିଛନ୍ତି। ଏବେ ବାତ୍ୟା ଦାନା ଦୁର୍ବଳ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି, ଆଗାମୀ 6 ଘଣ୍ଟା ଭିତରେ ଏହା ଗଭୀର ଅବପାତରେ ପରିଣତ ହେବ। ଏବଂ ଯେଉଁଭଳି ଭାବରେ ପୂର୍ବରୁ କୁହାଯାଇଥିଲା, ସର୍ବାଧିକ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ସହିତ ଭଦ୍ରକର ବ୍ୟୁରୋ ହେଡ୍ ଆମର ନରେନ୍ଦ୍ର ସାମଲ, ଆମର ଭଦ୍ରକରୁ ପଦ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ନରେନ୍ଦ୍ରଙ୍କ ସହିତ ଆଲୋଚନା କରିବା। ନରେନ୍ଦ୍ର, ବାତ୍ୟା ବର୍ତ୍ତମାନ କ୍ରସ୍ କରିଯାଇଛି, ଧୀରେ ଧୀରେ ଦୁର୍ବଳ ମଧ୍ୟ ହେଉଛି, ଏବେ ଆପଣ ଚିତ୍ର କ'ଣ ଦେଖୁଛନ୍ତି, ବର୍ଷାର ପରିମାଣ କେତେ ରହିଛି, ପବନ ଏବେ ବି ବହୁଛି କି? ନରେନ୍ଦ୍ର, ହଁ ଏଲିନା, ଆମେ ବର୍ତ୍ତମାନ ଅଛୁ ଭଦ୍ରକ ବାସୁଦେବପୁର ରାସ୍ତାର ପଦ୍ମପୁର ଠାରେ, ଯେଉଁଠି ପବନ ମାତ୍ରା ପ୍ରବଳ ମାତ୍ରାରେ ହେଉଛି। ଯେହେତୁ ବାତ୍ୟାର ପ୍ରକୋପ କମିଥିଲେ ମଧ୍ୟ ପବନର ପ୍ରକୋପ ଏପର୍ଯ୍ୟନ୍ତ ମଧ୍ୟ କମି ନାହିଁ, ପବନର ପ୍ରକୋପ ମଧ୍ୟ ରହିଛି ଏବଂ ବର୍ଷା ମଧ୍ୟ ରହିଛି। ଆମେ ବର୍ତ୍ତମାନ ଅଛୁ ପବନର ବେଗ ଅଛି, ଆମେ ଲକ୍ଷ୍ୟ କରିଥିଲେ ପବନ ମଧ୍ୟ ଜୋରରେ ବର୍ତ୍ତମାନ ପବନ ମଧ୍ୟ ବହୁଛି। ସେଇଭଳି ଭାବରେ ଏଇ ଯୋଉ ଆମେ ଦେଖୁଛୁ, ଏଇ ଯୋଉ ରାଜ୍ୟ ଯୋଉ ଭଦ୍ରକ କୁଟବିହାର, ଭଦ୍ରକ ଏବଂ ବାସୁଦେବପୁର ରାସ୍ତାର ଯୋଉ ପଦ୍ମପୁର ଛକ ଅଛି, ଆପଣ ଲକ୍ଷ୍ୟ କରି ଭିଡିଓ ଦେଖନ୍ତୁ, ଏଇ ଯୋଉ ଗଛଟି ଆପଣ ଦେଖନ୍ତୁ ପଡିଛି, ଯାହାଦ୍ୱାରା କି ରାସ୍ତା ଅବରୋଧ ଅଛି, ବର୍ତ୍ତମାନ ମୋଟରସାଇକେଲ ମଧ୍ୟ ଯାଇପାରୁ ନାହିଁ କିମ୍ବା କୌଣସି ଗାଡି ମଧ୍ୟ ଯାଇପାରୁ ନାହିଁ। ଏବଂ ଦମକଳ ବାହିନୀ ଖବର ପାଇଁ ମଧ୍ୟ ଆସୁଛି ପଦ୍ମପୁରରୁ 3 କିଲୋମିଟର ଦୂରରେ, ସେଠି ଯୋଉ ଗୋଟେ ଗଛ ପଡିଛି ଘର ଉପରେ, ସେଠି ମଧ୍ୟ ତାଙ୍କୁ ତାଙ୍କୁ କାଟି ସଫା କରୁଛି। ଏବଂ ଏଇ ରାସ୍ତାରେ ଯେହେତୁ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ସବୁ ପ୍ରକାର ଗାଡି ମୋଟର ଯିବା ଆସିବା କରେ, ଯେହେତୁ ଏଟା ବ୍ୟସ୍ତବହୁଳ ରାସ୍ତା, ମୁଖ୍ୟ ରାସ୍ତା ବାସୁଦେବପୁର ବ୍ଲକ ସହିତ ଜିଲ୍ଲା ସଦର ମହକୁମାକୁ, ଯେହେତୁ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ ଅଛି ଏବଂ ଦମକଳ ବାହିନୀ ସେଥିପାଇଁ ଖବର ପାଇଛି। ଏବଂ ପଛରେ ମଧ୍ୟ ଆମେ ଯୋଉ ଭଦ୍ରକରୁ ଆସିଥିଲୁ ଧାମରାକୁ ଯାଉଛୁ, ଏଇ ବାସୁଦେବପୁର ରାସ୍ତାରେ ଏଇଠାରେ ହିଁ ପଦ୍ମପୁର, ଏଇ ଜାଗାରେ ହିଁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ରାସ୍ତା ଅବରୋଧ ଅଛି ଗଛ ପଡୁଥିବା ଦୃଷ୍ଟିରୁ। ଏବଂ ରାସ୍ତାରେ ଆମେ ଯାଉ ଯୋଉ ଜାଗା ଦେଖିଛୁ, କୋଉ ଦୋକାନ ବଜାର ଉପରେ ଦୋକାନ ଉପରେ ପଡ଼ିଛି, ତ କୋଉ ଲୋକଙ୍କ ଘର ଉପରେ ପଡ଼ିଛି, ତ ବିଦ୍ୟୁତ ଖୁଣ୍ଟ ଉପରେ ପଡ଼ିଛି, ଏସବୁ ଜାଗାରେ ପବନର ବେଗ ଯେହେତୁ ରହିଛି, ବାସୁଦେବପୁର ଚାନ୍ଦବରି ଧାମରା ଅଞ୍ଚଳରେ ପବନ ବେଗ ରହିଛି, ତେଣୁ ଗୋଟେ ଏଗ୍ରିମେଣ୍ଟ ରହିଛି, ଯାହାଦ୍ୱାରା ଗଛପତ୍ର ଗୁଡିକ ଗତକାଲି ରାତିରେ ଭାଙ୍ଗିଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି ଏବଂ ପବନ ମଧ୍ୟ ବହୁଛି। ଏବଂ ପବନ ଯାହା ଥିଲା ଏବଂ ସକାଳୁ ଥିଲା 7-8 ପର୍ଯ୍ୟନ୍ତ ଥିଲା, ତାର ବେଗ କମିଛି, କିନ୍ତୁ ପବନ ଏବେ ମଧ୍ୟ ରହିଛି, ଯାହାଦ୍ୱାରା କି ଲୋକମାନଙ୍କର ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ବନ୍ଦ, ଗାଡି ଚଳାଚଳ ବନ୍ଦ, କୌଣସି ଜାଗା ଗ୍ରାମାଞ୍ଚଳ ବସ୍ ଆସୁନି କି ଚଳାଚଳ କରୁନି କି ସହରାଞ୍ଚଳରୁ ଯାଉନାହିଁ, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ, କେହି କୁଆଡେ ଯାଇପାରୁନାହାନ୍ତି, ଘରୁ ଏପର୍ଯ୍ୟନ୍ତ କେହି ବାହାରିନାହାନ୍ତି। ଏବଂ ଯୋଉ ଧାନ ଜମି କଥା କୁହାଯାଉଥିଲା, ଧାନ ଜମି ଉପରେ ଯୋଉ ପାଣି ଯୋଉ ଜମି ଯାଇଛି ଏବଂ ଧାନ ମଧ୍ୟ 100-100 ହେକ୍ଟର ଧାନ ଜମି ମଧ୍ୟ ଶୁଇଯାଇଛି, ଯୋଉ ଥୁଡ ବାହାରିଥିଲା ସେଠି ମଧ୍ୟ ଶୁଇଯାଇଛି ଏବଂ ଚାଷୀ କୂଳ ମଧ୍ୟ ହଠାତ୍ ଭାବକୁ ବର୍ତ୍ତମାନ ଗତି କରୁଛନ୍ତି, କାହିଁକି ନା ସେମାନଙ୍କ ଯୋଉ ଉତ୍ପାଦିତ ହେବାକୁ ଥିବା ଯୋଉ ଧାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶୁଇଯାଇଛି, ଅର୍ଥାତ୍ ଯୋଉ ଥୁଡ ବାହାରିଥିଲା ସେ ଶୁଇଲା ପରେ ଧାନ ସମ୍ପୂର୍ଣ୍ଣ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଏବଂ ବର୍ତ୍ତମାନ ଜଳ ପ୍ରଶାସନ ବା ଓଡ୍ରାଫ୍, ଏନ୍ଡିଆର୍ଏଫ୍ କୁହନ୍ତୁ, ଦମକଳ ବାହିନୀ କୁହନ୍ତୁ, ଏଇ ଗଛ କାଟିକି ପ୍ରଥମେ ରାସ୍ତା ସଫା କରିବା ଦାୟିତ୍ୱ, କାହିଁକି ନା ୟା ପରେ ଏସ୍ଓ ଆପଣଙ୍କର ଆରମ୍ଭ ହବ। ଏବେ ଆପଣ ଚିତ୍ର କ'ଣ ଦେଖୁଛନ୍ତି ନରେନ୍ଦ୍ର, ରିଷ୍ଟୋରେସନ୍ କାମ ଆରମ୍ଭ ହେଲାଣି କି? ଆପଣ ଯେମିତି କହୁଛନ୍ତି ରାସ୍ତାରେ ଅନେକ ସ୍ଥାନରେ ଏଭଳି ଭାବରେ ଗଛ ପଡ଼ିଯାଇଛି, କିଛି ଘର ଉପରେ ମଧ୍ୟ ଗଛ ପଡ଼ିଛି, ରିଷ୍ଟୋରେସନ୍ କାମ ବର୍ତ୍ତମାନ ଆରମ୍ଭ ହେଲାଣି କି? ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଗଲାଣି କି? ଗଛ ଗୁଡ଼ିକୁ କାଟି ସଫା କରିବା କାମ ଆରମ୍ଭ ହେଲାଣି କି ନରେନ୍ଦ୍ର? ହଁ ହଁ, ଆପଣଙ୍କର ଲିନା ସକାଳ ଠାରୁ ଆରମ୍ଭ ହେଇଯାଇଛି, ରେସ୍କ୍ୟୁ ଅପରେସନ ଆରମ୍ଭ ହେଇଛି, ଗଛ କଟାକୁ ଯୁଦ୍ଧକାଳୀ ମିତ୍ର ଓଡ୍ରା ପାଇଁ ଅଗ୍ନିଶମ ବାହିନୀ ସ୍ୱତନ୍ତ୍ର, ଏଇ ରାସ୍ତାରେ ମଧ୍ୟ ଗୋଟେ ଅଗ୍ନିଶମ ବିଭାଗ ଗୋଟେ, ଯେଉଁ ରାସ୍ତା ଯେହେତୁ 35 କିଲୋମିଟର ରାସ୍ତା ଭଦ୍ରକ ସହର ସଦର ମୁଗୁଆ ଠାରୁ ବାସୁଦେବପୁର ଧାମରାକୁ, ତେଣୁ ଏଇ ଯୋଉ ରାସ୍ତାଟା ମୁଖ୍ୟ ରାସ୍ତା, ଯେହେତୁ ଏଠି ଗୋଟେ ଅଗ୍ନିଶମ ବାହିନୀକୁ ନିଯୁକ୍ତି କରାଯାଇଛି, ଗଛ କାଟି କାଟି କାଟିକି ଏଠି ଆସୁଛନ୍ତି, ଆଉ କିଛି ସମୟ ପରେ ଏଠି ନିଶ୍ଚିତ ଭାବେ ସଫା କରାଯିବ, କାହିଁକି ଆଗରେ ଯେ ବଡ ଗଛଟି ପଡିଥିଲା ସେଠି ମଧ୍ୟ କାଟିକି ଘର ଉପରେ ଏଠି ପରେ ଏକ ରାସ୍ତା ସଫା କରିକି ଆସୁଛନ୍ତି। ଭଦ୍ରକ ଚାନ୍ଦିବାଲି ଆମେ ଯୋଉଠି ରହିଛୁ, ଭଦ୍ରକ ଚାନ୍ଦିବାଲି ଆସିଲେ ନନ୍ଦପୁର କୁହନ୍ତୁ, ଟୋଟାପଡା କୁହନ୍ତୁ, ବଡ ବଡ ଗଛ ମଧ୍ୟ ଏଠି ପଡିଛି, ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତରେ କଥା ଚାଲିଛି।
ଭଣ୍ଡାରୀ ପୋଖରୀରେ କୁହନ୍ତୁ ଯେ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ମଧ୍ୟ ହେଟି ମଧ୍ୟ ରାସ୍ତା ଉପରେ ଯୋଉ ଗଛ କରୁଛି ହେଟି ମଧ୍ୟ ଅଗ୍ନିଶମ ବିଭାଗ ରାସ୍ତା କାଟିଛି। ରେସ୍କ୍ୟୁ ଅପରେସନ ଜୋରଦାର ଭାବରେ ଚାଲିଛି ଏବଂ ରାସ୍ତା ସମସ୍ତ ଜୋରଦାର ଭାବରେ ଚାଲିଛି। ନିଶ୍ଚିତ ଭାବରେ ଘଣ୍ଟେ ଭିତରେ ସମସ୍ତ ରାସ୍ତାକୁ କ୍ଲିୟର କରାଯିବ ବୋଲି ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି। ଆମେ ମଧ୍ୟ ବାସ୍ତବ ସ୍ଥିତି ଦେଖୁଛୁ ଜୋରଦାର ଭାବରେ ଯୋଉ ଲାଗିଛି। 16 ଗୋଟି ଟିମ୍ ଫାୟାର ଟିମ୍ ଲାଗିଛନ୍ତି, ଗଛ କଟା କାର୍ଯ୍ୟରେ ଲାଗିଛନ୍ତି। ରାସ୍ତାକୁ ଆଗ ସଫା କରିବେ କାହିଁକି ନା ରିଲିଫ ଯିବ, ଯେହେତୁ ରିଲିଫ ଯିବ ସେଥିପାଇଁ ରାସ୍ତା କାଟିବା ପାଇଁ ମଧ୍ୟ ଜୋରଦାର ଭାବେ ଉଦ୍ୟମ କରାଯାଇଛି। ଆଉ କିଛି ସମୟ ପରେ ରାସ୍ତା ମଧ୍ୟ କ୍ଲିୟର ହବ ଏବଂ ଅଗ୍ନିଶମ ବିଭାଗ ଆଗରେ ଅଛି। ଆଉ 10ରୁ 15 ମିନିଟ ଭିତରେ ଆସି ଏଠାରେ ପହଞ୍ଚିଯିବେ। ବିଲକୁଲ ନରେନ୍ଦ୍ର, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି ଏବଂ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ନିଜ କାମରେ ଲାଗି ପଡ଼ିଛନ୍ତି। ରିଷ୍ଟୋରେସନ କାମରେ ଗଛଗୁଡ଼ିକୁ କାଟି ରାସ୍ତାଗୁଡ଼ିକ ସଫା କରାଯାଉଛି ଏବଂ ଯେଉଁ ସବୁ ଅଞ୍ଚଳ ପ୍ରଭାବିତ ହୋଇଛି ସବୁ ସ୍ଥାନରେ ବର୍ତ୍ତମାନ ରିଷ୍ଟୋରେସନ କାମ ଆରମ୍ଭ ହୋଇଛି। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ।